ଆଜି ସକାଳୁ ସକାଳୁ ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ, ତାଙ୍କର ମହିମା, ତାଙ୍କର କୃପା ଅପରମ୍ପାର। ସତରେ ସେ ମୃତ ଦେହକୁ ବି ଜୀବନ୍ତ କରନ୍ତି। କାହିଁକିନା ସେଠିକାର ନନାମାନେ କୁହନ୍ତି, ଯାହାକୁ ସର୍ପ କାମୁଡ଼ିଥାଏ ସିଏ ମାନେ ସେଠିକି ଗଲେ ବାବାଙ୍କ ପାଖରେ ଗୋଟେ ଝିଟିପିଟି ଅଛି, ସେ ଯଦି ବୋବାଏ ତାହେଲେ ତାଙ୍କ ଦେହ ଭଲ ହେଇଯାଇଥାଏ। ସତରେ ବି ଏଇଟା ଆମେ ଅନୁଭବ କରିଛୁ, ଅଙ୍ଗେ ଲିଭେଇଛୁ ଯେ ସର୍ପ ଯଦି କାମୁଡ଼ିଥାଏ ଯାହାକୁ, ସେମାନେ ସେଠିକି ନେଇକି ଯାଆନ୍ତି, ସେ ଭଲ ହେଇକି ଆସନ୍ତି। ଆଉ ତାଙ୍କ ମହିମା ମୁଁ ବା କ'ଣ କହିବି। ଆମ ବାପା କୁହନ୍ତି, ଯେତେବେଳେ ବାପନର ଦେହ ଖରାପ ହେଇଥାଏ ଟିକେ ବିଭୂତି ଆଣି ଲଗେଇ ଦେଇ କହିବେ, ହେ ଗୋରେଖ ବାବା ମୋ ପୁଅ ଦେହ ଭଲ ହେଇଯାଉ। ସତରେ ପୁରା କାଲି ତା ସକାଳକୁ ମାନେ 90% ତା ଦେହ ଭଲ ହେଇଯାଇଥାଏ। ଆଉ ତାଙ୍କ ମହିମା, ତାଙ୍କ କୃପା ମୁଁ ବା କ'ଣ କହିବି। ସିଏ ଆଉ କେହି ନୁହଁ, ଆମ କେରେକେରା ଗ୍ରାମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋରେଖନାଥ ବାବା। ଜୟ ଗୋରେଖ ବାବା, ଜୟ ଜଗନ୍ନାଥ।